ପୁରୁଷ ମହିଳା ସବୁ ଯେତିକି ଆମର ଆଦିବାସୀ ଲୋକଙ୍କର ଲୋକମାନେ ସବୁ ଟିକେ ଝୁରି ପିଇବେ। ମାଉସୀ ଭଲ ଲାଗିଲା ଭଲ ଲାଗିଲା ଆଉ ଟିକେ ଆଉ ଟିକେ ପିଇବ। फ्रेंड्स गुड मॉर्निंग नमस्कार। आज ब्लॉग रे हम देखा ये गोटे निर्बंध हबार अच्छी रामप गाँव रे से निर्बंध भी आमर पाख लोक चित्रा भाई झीर तर पुओ घर पटु बंधु बांधव मैंने आसवे एकाठी हे निर्बंध कार्यक्रम पूरा हम से आम भी निमंत्रण पाई तेणु एवं जीवा चित्रा भाई झीर निर्बंध केमी हो राब गाँव में संप्रदाय निर्बंध काम केमी हुए चल नमस्कार हाँ सड़ू ना कि दसपला आम जो पंखुआ छेक जीवाक पड़े भितर नमस्कार बंधु मान को प्रथम गोड़ धोईकि स्वागत कराला तो से परंपरा पुराणा परंपरा सब एवं अच्छी जे बंधु आसिले आग पानी दे गोड़ धुआजी तापर घर भितर को पशे गाड़ी को भी पूजा करा हुची गाड़ी को भी स्वागत करा हुची संबर्धना दिया जाऊ देख देखु बंधु घर जहाँ आसी सामग्री सब रखा जा गोटिक पर गोटे से सामग्री सब रखा पर बंदापना करा माँ का मंदिर सामने पूजा सर वर्तमान सब जिनसपत जहाँ आसी बंधु घर से घर को जीव पर
चित्रा भाई घर सामने आम ठिया हो झील निर्बंध किंतु गाँ सारा समस्त घरे बर्तमान पर्व पर्वाणी माहौल अच्छा बर्तमान टीफिन देखते आम को भी स्वागत करा पणा देख लेंबू पणा कौन पड़ी चेनी पड़ी ये नड़िया पड़ी सब कदमी पड़ी पिला दायित्व लगे ये साला पत्र एटा सियाली पत्र एटा साला नहीं राई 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 पत्र गोटे अलग कौन आगे ये तरकारी ए जो पत्र रे सब तयारी हिची दना से कोया कथा ए देखंतु ए राई बोली ओटे पत्र अछि सेइ तरे दना तयारी हिची आज्ञा तो सेइ तरे पखाळ खाइले भी से चलिबो चलिबो आ तुणो तरकारी म त अछि एटा भात खाइबो अन्ने को ठुलो ओ एटा बढ़िया हिची एटा देखंतु एटा ठीके बड़ दना हिची सेइ राई पत्र आज्ञा किंतु एटा बहुत बड़ हिची एइ तरे पखाळ खाइले चलिबो नै एटा होची बड़ जिनिस है घर ठी प्रथम बंधु को अब्याहती दे सर एठी आसी समस्त एकाठी हेले एकाठी हापर पूजा हबो पूजा सर एठी जहाँ निर्बंधर कार्यक्रम अच्छी सब एठी पूरा कराब बर्तमान ठाकुर को पूजा करिया पाई बाहर ले Thank you.
ବର୍ତ୍ତମାନ ଆପଣମାନେ ଦେଖିଲେ ପୂଜା ହେଲା, ପୂଜାରେ ବି ଟିକେ ଜୁରି ଲାଗିଲା, ଜୁରି ମାନେ ମହୁଲି। ତ ମୁଁ ପଚାରୁଥିଲି ଯେ ଏଇଟା କ'ଣ ନିହାତି ଦରକାର ପୂଜାରେ। ତ ବର୍ତ୍ତମାନ ଜଣେ ଭାଇ ଅଛନ୍ତି ଆମ ସହିତ, ସିଏ ତାର ଉତ୍ତର ରଖିବେ ଯେ କାହିଁକି ଆବଶ୍ୟକ ପଡ଼େ। ଆଚ୍ଛା, ଆମର ପୂଜା ବେଳେ ଜୁରି କାହିଁକି ଦରକାର ପଡ଼େ ସାର? କାହିଁକି ନା ଆମର ଆଦିବାସୀ ସମୟରେ ପରମ୍ପରା ଗୋଟେ ରହିଛି, କାହିଁକି ନା ସେତେବେଳକୁ ଯୋଉଠି ବହୁ ପଚାରି ଯାଆନ୍ତି, ଏମିତି ଯୋଉଠି ହଁ ହେଲେ ମଧ୍ୟ ଦିଅନ୍ତି ନାହିଁ, କାହିଁକି ଧାର୍ଯ୍ୟ ସୀମା ହୁଏ ନାହିଁ, ଆଉ ଏଇ ଦିନ କି ସେଇ ଦିନ ଡେଟ୍ ଫିକ୍ସ ହୁଏ ନାହିଁ। ସେଥିଯୋଗୁଁ ଗୋଟେ ଦିନ କ'ଣ କଲେ ନା ସେମିତି ଯାଉ ଥାଉ, ମନ ବିରକ୍ତରେ ଫେରୁଛନ୍ତି ଘରକୁ, ହେଲେ ହଁ କରୁଛନ୍ତି, ଯୋଉଠି ଗଲେ ବହୁ ପଚାରିଲେ ହେଲେ ହଁ କରୁଛନ୍ତି, କିନ୍ତୁ ଦଉନାହାନ୍ତି। ଆଜିଠୁ ଯାହା ହଉଛି ହଉ ପୁଅ ତା ବାଟରେ ସିଏ, ଆଉ ମୋ ବାଟରେ ମୁଁ, ଆଉ ଗୋଡ଼ର ପାଣି ମରିଗଲାନି, କିଏ ବହୁ ଖୋଜିଯିବ ଏମିତି ବୋଲି ବିଚାରିଲା ବେଳକୁ, ଆଉ ଆଗରେ ପୁଣି ଠାକୁରାଣୀ ଥିଲେ, ମାନେ ସେ ଠାକୁରାଣୀ ଯେଉଁ ଗଛରେ ବସିଥିଲେ ସେ ଗଛର ନାଁ ହେଲା ମହୁଲ ଗଛ। ମହୁଲ ଗଛରେ ଏମିତି କେହି ତ ତାର ବ୍ୟବହାର ଜାଣିନଥିଲେ, ସେ ମହୁଲ ପଡ଼ିଛି ଆଣ୍ଠୁଏ ବହଲ, ସେତେବେଳେ କହିଲେ ହଉ ବାପ ଟିକେ କହୁନୁ କୁଆଇଁକି ଯାଇଥିଲୁ କୁଆଡ଼େ ଯାଇଥିଲୁ, ସେ କହିଲା ହଉ ବୁଢ଼ୀମା ଆଉ କ'ଣ କରିବି, ଆଉ ଠାକୁରାଣୀକି ସେ କଥା କହିଲେ, ସେ ଠାକୁରାଣୀ ବୁଢ଼ୀମା ବେଶରେ ବସିଛନ୍ତି, ହେଲେ କହିଲେ ଆଉ କ'ଣ କରିବେ, କହିଲେ କ'ଣ ହବ, ଆଉ କି ଦୁଃଖ ଯିବ ମୋର, ନାଇଁ ଯାହା ହେଲେ କହ ବାପ ଟିକେ ଶୁଣିଥିବି। ତାପରେ ଠାକୁରାଣୀ ମା କହିଲେ ଜାଣିଲୁ ବାପ, ଯଦି ହଉନି ତୋର କାର୍ଯ୍ୟ ସିଦ୍ଧି ହଉନି, ଏଇ ଯୋଉ ପଡ଼ିଛି ମହୁଲ ଏଇ ଜିନିଷ ନେ ଶୁଖେଇବୁ, ଶୁଖେଇକି ତାକୁ ଗୋଟେ ପୋଚ କରିବୁ, ପୋଚ କରି ରାନ୍ଧିବା ସିଷ୍ଟମଟା ସବୁ କହିଦେଲା। ତାପରେ ସେଥିରୁ ଯାହା ବାହାରିଲା ତାହାକୁ ନେଇକି ବନ୍ଧୁରେ ପହଞ୍ଚେଇବୁ। ତାପରେ ସିଏ କ'ଣ ହେଲା ନେଇକି ଘରକୁ ଗଲା, ଗଲା ତାକୁ ସଖାସଖି କରିକି ସବୁ ପାଗ କରିସାରିଲା, ତାର ପୁଣି ଠାକୁରାଣୀ ମା ଯୋଉ ସିଷ୍ଟମ କହିଥିଲେ ସେଇ ଅନୁସାରେ ରନ୍ଧାରନ୍ଧି କଲେ। ତାପରେ ଠାକୁରାଣୀ ମାଙ୍କ ନାଁରେ, ରାମଦେବତୀ ଠାକୁରଙ୍କ ନାଁରେ ପାଖାପାଖି ଯାହା ଥିଲେ ସେଇ ଠାକୁର ସ୍ଥଳରେ ସବୁଠେ ତାଙ୍କୁ ଟୁପେ ଟୁପେ ପାଣି ମଦ ପାଣି ଦେଲା। ତାପରେ ସେ ଏବେର ସିଷ୍ଟମ ସିନା ବୋତଲ ବାହାରିଲା, ସେ ଡ୍ରମ ବାହାରିଲା, ସେତେବେଳକୁ କେବଳ ଗୋଟେ ଘଟ ବା ମାଠିଆ ମାଠିଆ, ହଁ ସେ ମାଠିଆ ରଣେ ବୋହିକି ଗଲା ତାର ମାନେ ବୋହୁ ଘରକୁ, ବୋହୁ ଘରକୁ ଗଲା ଯେତେବେଳେ ବୋଇଲେ ହଉ ତାର ସମୁଦିକି ଡାକିଲା, ସମୁଦି ଆସ ଟିକେ, ଏମିତି ସମୁଦି ଗଲେ ଏମିତି ପାଖରେ ପହଞ୍ଚିଲେ ତାଙ୍କୁ କ'ଣ ଟିକେ ପିଆଇ ଦେଲେ, ପିଆଇ ଦେବାରେ ତାଙ୍କର ଗୋଟେ ମୁଣ୍ଡର ଚିନ୍ତାଧାରା ଗୋଟେ ଆସିଲା, ଯଦି ବା ମୋର ଝିଅ ତାହେଲେ ସାଇ ଭାଇ ପାଞ୍ଚ ପଚିଶ ଅଛନ୍ତି, ଆଉ ତାଙ୍କୁ ବା ମୁଁ କେମିତି ଛାଡ଼ିଦେବି କିମ୍ବା ବାଦ ଦେବି। ସେଥିଯୋଗୁଁ ସେ କ'ଣ କଲେ ସାଇ ଭାଇମାନଙ୍କୁ ଡାକିଲେ, ଆସ ଆଉ ମୋ ସମ୍ବନ୍ଧୀ କ'ଣ ଆଣିଛନ୍ତି ସାଇ ଭାଇ, ଆସନ୍ତୁ ଟିକେ ବିଚାର କରିବା, ଆଉ ସବୁଦିନେ ଏକା ଏକା ଖାଲି ହାତରେ ଆସୁଥିଲେ, ଆଜି ଗୋଟେ କ'ଣ ଆଣିଛନ୍ତି କେ ଜାଣି, ଗୋଟେ ପାଣି ମଧ୍ୟ ଧରିକି ଆସିଛନ୍ତି, ଟିକେ ଦେଖିବା ଆସ। ତାପରେ ସାଇ ଭାଇ ସମସ୍ତେ ରୁଣ୍ଡ ହେଇଗଲେ, ଏଇ ପ୍ରକାର ମିଟିଂ ବସିଲେ ମା ମାନେ ଏବଂ ସାଇ ଭାଇ ସମସ୍ତେ ବସିଲେ, ଏମିତି ହେଇକି କଥା ଚଳିଲା ହଁ ନବ। ତାପରେ ସେଇ ଝୁରିରୁ ଠାକୁରଙ୍କୁ ସବୁ ଟିକେ ଟିକେ ଟିପାଟିପି କରିକି ସମସ୍ତେ ଟିକେ ଟିକେ ପିଇଲେ, ଯେତେବେଳେ ତାଙ୍କର ଗୋଟେ ମନ ଫୁର୍ତ୍ତି ଆସିଲା ମାନେ ଜ୍ଞାନ ଆସିଲା, ସେଇ ସେଇଦିନ ଠାରୁ ଏଇ ମଦ ପାଣି ଲୋଡ଼ା ହେଲା। ତାପରେ ତାଙ୍କର ଧାର୍ଯ୍ୟ ହେଲା ଯେ ନା ଡେଟ୍ ଫିକ୍ସ ହେଇଗଲା। ଆଉ ଶୁଣିଲେ ତ ବର୍ତ୍ତମାନ ଭାଇ କହିବା କଥା ଯେ ଆଗରୁ ଏମିତି ଅସୁବିଧା ହେଇଥିଲା ଯେ ବାହାଘର ବାରମ୍ବାର ଲାଗିଲେ ବି ହବା ପର୍ଯ୍ୟନ୍ତ ପହଞ୍ଚିଲେ ବି ଭାଙ୍ଗି ଯାଉଥିଲା, ତ ଜୁରି ମାଧ୍ୟମରେ ବାହାଘର ଫାଇନାଲ ହେଇଥିଲା, କାହିଁକି ନା ସମସ୍ତେ ଏକାଠି ବସିଲେ ଟିକେ ଟିକେ ଜୁରି ନବା ପରେ ତାଙ୍କ ମନ ପରିବର୍ତ୍ତନ ହେଲା ଆଉ ତାପରେ ବାହାଘର ହେଲା। ତ ସେଇଥିପାଇଁ ଏକାଠି ହେଲେ ସେଇଥିରେ ଜୁରି ଟିକେ ଆଗ ପ୍ରଥମେ ଠାକୁରଙ୍କୁ ପୂଜା ହୁଏ, ତାପରେ ସମସ୍ତେ ଟିକେ ଟିକେ ଜୁରି ନବା ପରେ ମନର ଅଲଗା ପ୍ରକାର ଗୋଟେ ଭାବ ଆସେ, ସେଥିପାଇଁ ସବୁ କାମ ସହଜରେ ହେଇଯାଏ, ସେଇଥିପାଇଁ ଜୁରିର ଆବଶ୍ୟକତା ବଢେ। ତେଣୁ ଜୁରି ମନ ପରିବର୍ତ୍ତନ କରିବାର ଗୋଟେ ମାଧ୍ୟମ ହେଇଛି, ସେଇଥିପାଇଁ ପରମ୍ପରାରେ ପରିଣତ ହେଇଛି ଧୀରେ ଧୀରେ। ଆଉ
ଦେଖନ୍ତୁ ମାନେ ଆମକୁ ଲାଗୁଛି ଖାଲି ପୁରୁଣା ପଦ୍ଧତିରେ ବୋଧେ ବାହାଘର କାର୍ଯ୍ୟକ୍ରମ ହଉଛି କିନ୍ତୁ ନିର୍ବନ୍ଧ ବେଳେ ବି ତାଙ୍କ ସାମାଜିକ ଆଇନ କାନୁନ ବି ରଖିଛନ୍ତି ସେମାନେ ସାମାଜିକ ଆଇନ କାନୁନ ମାନେ ଏଇଭଳିଆ ଗୋଟେ ରସିଦ ସେମାନେ ବନେଇଛନ୍ତି ଯୋଉଥିରେ ସେମାନେ ସ୍ୱୀକୃତି ପ୍ରଦାନ କରୁଛନ୍ତି ଯେ ଯୋଉ ଦୁଇ ପରିବାର ଭିତରେ ବର୍ତ୍ତମାନ ବନ୍ଧୁ ବାନ୍ଧିବାକୁ ଯାଉଛନ୍ତି ଦି ଜଣ ଯାକ ସମାଜରୁ ବାଛନ୍ଦ ହେଇନାହାନ୍ତି ସେ ସାମାଜିକ ସ୍ୱୀକୃତି ତାଙ୍କୁ ଦିଆଯାଉଛି ବଢିଆ ବ୍ୟବସ୍ଥା ଆମର ଯେମିତି ବାର୍ଥଡେ ପାର୍ଟି କଲେ କେକ୍ ବୋଳାବୋଳି ହୁଅନ୍ତି ଇଏ ସେଇଭଳିଆ ଗୋଟିଏ ପରମ୍ପରା ମାନେ ପାଉଡର ଅଳତା ନେଲ୍ ପଲିସ୍ ଆଉ ଲିପଷ୍ଟିକ୍ ବି ଯିଏ ଯାହା ପାଇଲା ସେ ତା ମୁହଁରେ ବୋଳିଲା ଆପଣ ମାନେ ଭାବନ୍ତୁନି ଯେ ବର୍ତ୍ତମାନ କାମ ସରିଗଲା ବୋଲି ଏଠା କାର୍ଯ୍ୟକ୍ରମ ସରିଲା ବର୍ତ୍ତମାନ ଭୋଜି ଖିଆ ଆରମ୍ଭ ହବ ସମୟ ହଉଛି ଅପରାହ୍ନ 4:10 ଆଉ ଆମକୁ ଯେହେତୁ ନିମନ୍ତ୍ରଣ ହେଇଛି ସାହୁ ବାବୁ ଆଉ ମୁଁ ଆମେ ବି ଲଞ୍ଚ କରିନୁ ସୁଟିଂ କରୁଛୁ ଏଇଠି ବବଲୁ ଆଉ ରାହୁଲ ଏଇଠି ପତ୍ର ଲଗଉଛନ୍ତି ଏଇଠି ଚଇ ଖାଉଛି ଚହି କିରେ ଚଇ ଖାଉନ ଖାଇଦେ ତ ଫ୍ରେଣ୍ଡସ୍ ବର୍ତ୍ତମାନ ନିର୍ବନ୍ଧ କାମ ସରିଛି ଆଉ ବନ୍ଧୁମାନେ ସବୁ ଘରକୁ ଫେରିବେ ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖିବା ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ ସେ ପର୍ଯ୍ୟନ୍ତ ରହୁଛି ବାଏ ବାଏ।